ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଲା ବଡ଼ ଝଟକା। ଆଇପିଏଲ୍ 2024ରୁ ବାଦ ପଡ଼ିବେ ହାର୍ଦ୍ଦିକ ପାଣ୍ଡ୍ୟା। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖବର ଆସୁଛି ଯେ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲ୍ 2024ରୁ ବାଦ ପଡ଼ିପାରନ୍ତି। ଗୋଇଠିରେ ଆଘାତ କାରଣରୁ ସେ ଆଇପିଏଲ୍ ମ୍ୟାଚ୍ରୁ ବାଦ ପଡ଼ିପାରନ୍ତି। ହାର୍ଦ୍ଦିକ ଗୁଜୁରାଟ ଟାଇଟନ୍ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସରେ ଯୋଗ ଦେବା ପରେ ଏହି ଖବର ସାମ୍ନାକୁ ଆସିଛି। ଆଇପିଏଲ୍ ଖେଳାଳି ନିଲାମି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ମୋଟା ଅଙ୍କରେ କିଣିଛି। ଏତେ ବଡ଼ ପରିବର୍ତ୍ତନ କରିବା ପରେ ଏହା ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଏକ ବଡ଼ ଝଟକା ହୋଇପାରେ। ବିସିସିଆଇର ଏକ ସୂତ୍ରରୁ ଜଣାପଡ଼ିଛି ଯେ ହାର୍ଦ୍ଦିକ କ୍ରିକେଟକୁ ଫେରିବା ନେଇ କୌଣସି ଅପଡେଟ୍ ନାହିଁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ମଧ୍ୟ ତାଙ୍କର ଉପଲବ୍ଧତାକୁ ନେଇ ଏକ ବଡ଼ ପ୍ରଶ୍ନ ରହିଛି। ନିକଟରେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଆଇପିଏଲ୍ 2024 ପାଇଁ ଅଧିନାୟକ ଭାବରେ ଘୋଷଣା କରିଛି। ଏହିପରି ରୋହିତ ଶର୍ମାଙ୍କ 10 ବର୍ଷର କାର୍ଯ୍ୟକାଳ ମଧ୍ୟ ଶେଷ ହୋଇଛି। ଆଇପିଏଲ୍ 2022 ଡେବ୍ୟୁ ସିଜନ୍ରେ ଗୁଜୁରାଟ ଟାଇଟନ୍ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଟାଇଟଲ୍ ଜିତାଇଥିଲେ। କେବଳ ଏତିକି ନୁହେଁ, ଆଇପିଏଲ୍ 2023ରେ ହାର୍ଦ୍ଦିକଙ୍କ କପ୍ତାନୀରେ ଗୁଜୁରାଟ ଦଳ ଫାଇନାଲ୍ରେ ପ୍ରବେଶ କରିବାରେ ସଫଳ ହୋଇଥିଲା। ସେ କାହିଁକି ଆଇପିଏଲ୍ରେ ସଫଳ ହେବାକୁ ଯୋଗ୍ୟ ତାହା ହାର୍ଦ୍ଦିକ ପାଣ୍ଡ୍ୟା 2ଟି ସିଜନ୍ରେ ଦର୍ଶାଇଥିଲେ।